ମା କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର ମୋର ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଏହି ଅବସରରେ ଯେଉଁ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ଅଟେଶ୍ୱର ପୀଠ ଆଜି ଚଳଚଞ୍ଚଳ ହେଉଛି ସେସବୁ କ୍ୟାମେରା ପର୍ସନ୍ଙ୍କୁ କହିବି ଯେଉଁ ଭଳିଆ ଦେଖିବେ ଯେହେତୁ କୋଭିଡ଼ କଟକଣା ରହିଛି କୋଭିଡ଼ କଟକଣା ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ଭକ୍ତକୁ ଯେହେତୁ ଅନୁମତି ମିଳିଛି ତାହାର ପରିପ୍ରେକ୍ଷୀରେ ଦେଖିପାରୁଥିବେ ଯେଉଁ ଭଳିଆ ସିଧାସଳଖ ଭକ୍ତମାନଙ୍କ ପାଇଁ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପୁଲିସ ପ୍ରଶାସନ କଥା କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାହିଁକିନା ଯେଉଁ ଭଳିଆ ଭକ୍ତ ଭଗବାନ ମଧ୍ୟରେ ଗୋଟେ ଦୂରତା ରହିଯାଇଥିଲା 2 ବର୍ଷ ଧରି ଯେହେତୁ କୋଭିଡ଼ କଟକଣା ଯୋଗୁଁ ଦୂରତା ରହିଥିଲା କିନ୍ତୁ ଆଜି ସେ ବେଡ଼ି ଫିଟେଇ ଭକ୍ତମାନେ ଆସିଛନ୍ତି ବଟେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କଲେ କାହିଁକିନା ପରମ୍ପରା ରହିଛି ଯେ ବଟେଶ୍ୱର ପୀଠକୁ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ କଲେ ଯେଉଁ ଭଳିଆ ବଟେଶ୍ୱର ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ଭଳିଆ ବିଶ୍ୱାସ ରହିଛି ସେ ପରମ୍ପରାକୁ ଆଜି ଉଜିତ କରାଯାଇଛି କାହିଁକିନା ଗୋଟିଏ ପଟେ ଦେଖିବା ଯେଉଁଠି ଡଙ୍ଗା ଭସାଣ କଥା କହିବା ବୋଇତ ଭସାଣ ଉତ୍ସବ ସକାଳ ସମୟରେ ପାଳନ ହୋଇଥିଲା ବର୍ତ୍ତମାନ ରୀତିନୀତି ଅନୁସାରେ ବାବାଙ୍କର ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ଚାଲିଛି ତ ସିଧାସଳଖ ଭାବେ ଆମେ ମନ୍ଦିର କମିଟିଙ୍କର ପ୍ରତିଜ୍ଞା ନେବା କ'ଣ କହିବା ଆଜ୍ଞା କେମିତି ଦେଖୁଛନ୍ତି ଯେହେତୁ କୋଭିଡ଼ କଟକଣା ରହିଥିଲା 2 ବର୍ଷ ହେଲା ମନ୍ଦିର ବସିଥିଲା ବର୍ତ୍ତମାନ ସମୟରେ କେମିତି ଦେଖନ୍ତୁ ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବାରବାର ଲୋକମାନଙ୍କୁ ସଚେତନ କରୁଛୁ ଯେ କୋଭିଡ଼ ନିୟମକୁ ମାନି ଦର୍ଶନକୁ ଯାଆନ୍ତୁ ଦ୍ୱିତୀୟରେ ଆମେ ଶ୍ରଦ୍ଧାଳୁମାନଙ୍କ ଭାବାବେଗକୁ ଲକ୍ଷ୍ୟ କରି ସେମାନଙ୍କୁ ଯଥାସମ୍ଭବ କମିଟି ତରଫରୁ ସାହାଯ୍ୟ କରୁଛୁ ଦର୍ଶନରେ ଏବଂ ଲୋକମାନେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରି ଯେ ଜାଗାକୁ ଫେରିଯାଉଛନ୍ତି ଆଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମକୁ ଯଥାସାଧ୍ୟ ସହଯୋଗ ମିଳିଛି ତାକୁ ଧରି ବର୍ତ୍ତମାନ କହିବାକୁ ଗଲେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଚାଲିଛି ଦେଖିବା ଯଦି ବର୍ଷ ତ ଦେଖିବା ଯେତିକି ବାଲିଯାତ୍ରା ଏଥର ମୁଖ୍ୟ ପ୍ରସିଦ୍ଧ ଥିଲା ଯେତିକି କିନ୍ତୁ ଚଳିତ ବର୍ଷ ଯେହେତୁ ବିଗତ ବର୍ଷ ମଧ୍ୟ କରୋନା କଟକଣା ବାଦ ପଡ଼ିଥିଲା ଏ ବର୍ଷ ମଧ୍ୟ ବାଦ କେମିତି ଦେଖୁଛନ୍ତି ଦେଖନ୍ତୁ ଏ ଯେଉଁ କୋଭିଡ଼ ପରିସ୍ଥିତି ପାଇଁ ବିଭିନ୍ନ ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଏବଂ ସେହି ଗାଇଡ଼ଲାଇନ୍କୁ ଆମେ ମାନି ବଟେଶ୍ୱର ଶୈବପୀଠରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଲୋକମାନେ ଧାଡ଼ି ବାନ୍ଧି ଯାଉଛନ୍ତି ଏବଂ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ସମସ୍ତ ପ୍ରକାର ଯେଉଁ ନୀତି ନିୟମ ରହିଛି ଆମେ ତାକୁ ପରିପାଳନ କରି ଠାକୁରଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ ତେଣୁ ନିଶ୍ଚିତ ଭାବେ ଆମେ ତାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନି ଏଇଠି ମନ୍ଦିରର ଭକ୍ତମାନେ ଦର୍ଶନ କରୁଛନ୍ତି କ'ଣ କହିବା ଆଜ୍ଞା ଦେଖିବା ଯଦି ଅନେକ ଥର ଦେଖା ଯାଇଛି ବିଗତ ବର୍ଷ ଭକ୍ତମାନଙ୍କୁ ବାରଣ କରାଯାଇଥିଲା ମନ୍ଦିର ପ୍ରଶାସନ ମଧ୍ୟ ବନ୍ଦ କରାଯାଇଥିଲା କିନ୍ତୁ ଚଳିତ ବର୍ଷ ଭକ୍ତମାନେ ଆସୁଛନ୍ତି କେଉଁଠି ନା କେଉଁଠି ଭକ୍ତମାନଙ୍କୁ ଉତ୍ସାହ ଦେଖିବାକୁ ମିଳୁଛି ହଁ ନିଶ୍ଚିତ ଭାବେ କୋଭିଡ଼ ପାଇଁ ବୋଲି ମନ୍ଦିର ସବୁ ବନ୍ଦ ଥିଲା ବର୍ତ୍ତମାନ କୋଭିଡ଼ ନିୟମ ଅନୁସାରେ ଅଛି କିନ୍ତୁ ଲୋକମାନଙ୍କର ଯେଉଁ ଭାବାବେଗ ମନ୍ଦିରକୁ ଦର୍ଶନ କରିବା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ ଆଜି ହେଉଛି ଏ ହେଉଛି ଆଜି ବଟେଶ୍ୱର ଯାତ୍ରା ବାଲିଯାତ୍ରା ହେବାର ଥିଲା କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ ଆଜି ବାଲିଯାତ୍ରା ଆମକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ ଅନୁମତି ମିଳୁନାହିଁ ଆମେ ଯାହା ଖାଲି ଲୋକମାନେ ଦର୍ଶନ ସାରି ଯାଉଛନ୍ତି ଆଉ ସେମାନେ ଆମର ନିୟମ ଅନୁସାରେ ଦର୍ଶନ କରି ଯାଉଛନ୍ତି ମନ୍ଦିର କମିଟି ପ୍ରଶାସନ ତରଫରୁ ଯେଉଁ ପଟେ ପ୍ରତିକ୍ରିୟା ନେଉଥିଲେ ସେମାନଙ୍କର କହିବା କଥା ଯେ କୋଭିଡ଼ ନିୟମ ଅନୁଯାୟୀ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ତାର ଦିଶା ଦେଖିବା ପୁଣି ତ କ୍ୟାମେରା ପର୍ସନ କହିବି ଦେଖିବେ ଦୃଶ୍ୟ ଯେ କୋଭିଡ଼ ଭାବେ ଯେଉଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମନ୍ଦିର ଭିତରକୁ ଯାଉଛନ୍ତି କାହିଁକିନା ମନ୍ଦିର ଯେଉଁ ମୁଖ୍ୟ ତାର ଫାଟକ ଯେଉଁ ରହିଛି ଫାଟକ ବନ୍ଦ କରାଯାଇ ସତ ମା କିନ୍ତୁ ବାହାରୁ ରହି ମା ଯେଉଁ ଶିବଙ୍କର ଦର୍ଶନ କରିବେ ବୋଲି ଯେଉଁ ଭାବେ ନିୟମ ଖାଇଛି ତାର ମଧ୍ୟ ଆସିଲା ହେଉଛି ଦୃଶ୍ୟ କାହିଁକିନା ଏଠି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ 4ଟି ସୋମବାର ରହିଥାଏ ସେ ସୋମବାର ପ୍ରତି ବହୁତ ଭିଡ଼ ଲାଗି ରହିଥାଏ କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ରହିଥିଲା ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କୁ ଅନୁମତି ମିଳିଥିଲା ତାହାର ମଧ୍ୟ ସିଧାସଳଖ ପ୍ରଭାବ ଏଠି ଦେଖିବାକୁ ମିଳିଛି କିନ୍ତୁ ଯେଉଁଭଳିଆ ଭକ୍ତଙ୍କର ଭାବାବେଗ ରହିଛି ଯେ ଭକ୍ତଙ୍କୁ ଯେଉଁ ଶିବଙ୍କୁ ଦର୍ଶନ କଲେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟି ଜନ୍ମର ପୁଣ୍ୟ ମିଳିଥାଏ ତାକୁ ଦର୍ଶନ କରିବା ପାଇଁ ଯେଉଁ କରୋନାରେ ବେଡ଼ି ଫିଟେଇ ମଧ୍ୟ ଭକ୍ତମାନେ ଆଜି ଆସିଛନ୍ତି ଆଉ ବଟେଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି ବଟେଶ୍ୱର ପୀଠରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍